ବନ୍ଧୁଗଣ, ଶ୍ରାବଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ପର୍ବ, ଏହି ଦିନଟି ଅତ୍ୟନ୍ତ ପବିତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ଅଟେ। ସାରା ଭାରତ ବର୍ଷରେ ଏହି ପର୍ବକୁ ଲୋକମାନେ ବହୁତ ଆନନ୍ଦ ଉଲ୍ଲାସର ସହକାରେ ପାଳନ କରିଥାନ୍ତି। ଏହିପରି ପବିତ୍ର ସମୟଟି ସାରା ବର୍ଷ ମଧ୍ୟରେ ମିଳିନଥାଏ। ଏଣୁ ଏହି ଦିନ ଯେଉଁମାନେ ସମ୍ପୂର୍ଣ୍ଣ ଶ୍ରଦ୍ଧା, ଆସ୍ଥା ଏବଂ ବିଶ୍ୱାସର ସହକାରେ କିଛି ଉପାୟମାନ କରିଥାନ୍ତି, ତାହା କେବେ ବି ଅସଫଳ ଯାଇନଥାଏ। ବନ୍ଧୁଗଣ, ଏହିପରି କିଛି ସରଳ ଏବଂ ଚମତ୍କାରୀ ଉପାୟମାନ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ, ଯାହାକୁ କରିବା ଦ୍ୱାରା ରୋଗ, ଶୋକ ଏବଂ ଧନର ଅଭାବ ଖୁବ୍ ଶୀଘ୍ର ଦୂର ହୋଇଥାଏ। ଆମର ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ ଏବଂ ସମସ୍ତଙ୍କର ବିକାଶ ହେଉ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ସେହି ସରଳ ଏବଂ ଚମତ୍କାରୀ ଉପାୟମାନ କ'ଣ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ଉପାୟ, ଯଦି କାହାରିକୁ ଶତ୍ରୁମାନେ ହଇରାଣ କରୁଥାନ୍ତି, ତେବେ ଏହି ଦିନ ହନୁମାନଙ୍କ ମନ୍ଦିରକୁ ଯାଇ ନାଲି ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଶତ୍ରୁମାନଙ୍କର ଦମନ ହୋଇଥାଏ। ଦ୍ୱିତୀୟ ଉପାୟ, ଯଦି ପରିବାରରେ କେହି ବହୁତ ଦିନ ଧରି ରୋଗରେ ପଡ଼ିଥାନ୍ତି, ଭଲ ହେବାର ବୁଦ୍ଧିବାଟ ମିଳୁନଥାଏ, ତେବେ ଏହି ଦିନ ରାତ୍ରି ସମୟରେ ସେହି ରୋଗୀଙ୍କର ମୁଣ୍ଡ ତଳେ ଏକ ଟଙ୍କିଆ କଏନ୍ଟିଏ ରଖିଦିଅନ୍ତୁ ଏବଂ ପରଦିନ ସକାଳେ ସେହି କଏନ୍ଟିକୁ ନେଇ କୌଣସି ଶ୍ମଶାନରେ ଫିଙ୍ଗି ଦିଅନ୍ତୁ ଏବଂ ଘରକୁ ଫେରିବା ସମୟରେ କେବେ ବି ପଛକୁ ବୁଲି ଦେଖନ୍ତୁ ନାହିଁ। ଏପରି କରିବା ଦ୍ୱାରା କିଛି ଦିନ ଭିତରେ ସେହି ରୋଗୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଲାଗିଥାଏ। ତୃତୀୟ ଉପାୟ, କୌଣସି ଗ୍ରହଦଶା ମହାଦଶା ଚାଲୁଥିଲେ ବା ଭାଗ୍ୟର ସାଥ ଦେଉନଥିଲେ, ଏହି ଦିନ କୌଣସି ଶିବ ମନ୍ଦିରକୁ ଯାଇ ସାରାଦିନ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ଅସମ୍ଭବ ହେଲେ ଏଗାର ମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ସମସ୍ତ ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ ଏବଂ ସମସ୍ତ ଗ୍ରହମାନଙ୍କର ଶୁଭ ପରିଣାମ ମିଳିଥାଏ ଏବଂ ଭାଗ୍ୟରେ ଉନ୍ନତି ଆସିଥାଏ, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଚତୁର୍ଥ ଉପାୟ, ଧନର ସମସ୍ୟା ଲାଗି ରହୁଥିଲେ, ଉନ୍ନତି ଆସିବାର ବାଟ ମିଳୁନଥିଲେ, ଏହି ଦିନ କୌଣସି ବରଗଛ ମୂଳରୁ ବା ଆଖପାଖରୁ କୌଣସି ବି ଏକ ଗଛଟିଏ ଉପାଡ଼ି ଆଣନ୍ତୁ ଏବଂ ତାହାକୁ ଫୁଲକୁଣ୍ଡରେ ପୋତି ଘରେ ରଖିଦିଅନ୍ତୁ। ଏହି ଉପାୟଟିକୁ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ଭିତରେ କରନ୍ତୁ। ଏପରି କରିବା ଦ୍ୱାରା ଧନର ସମସ୍ତ ସମସ୍ୟା ଦୂର ହୋଇଥାଏ, ଉନ୍ନତିର ବାଟ ଖୋଲିଯାଇଥାଏ, ଘରେ ଧନ ଏବଂ ଅର୍ଣ୍ଣର ଅଭାବ ରହିନଥାଏ। ବନ୍ଧୁଗଣ, ଏହା ତ ଥିଲା ଶ୍ରାବଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ପାଇଁ କିଛି ମହା ଉପାୟମାନ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।